ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା, ଏବେ କ'ଣ ନାରା, ଗରିବୀ ନା ବେକାରୀ। ବର୍ତ୍ତମାନ ପରିସ୍ଥିତି କଥା ଯଦି ଚିନ୍ତା କରିବା, ବର୍ତ୍ତମାନ ପରିସ୍ଥିତିରେ ବେକାରୀରେ ନମ୍ବର ୱାନ୍ ଓଡ଼ିଶା। ଆଗେ ରାଜନୈତିକ ଦଳମାନଙ୍କର ଓଡ଼ିଶା ପ୍ରତି, ବିଶେଷ କରି ଓଡ଼ିଶା ପ୍ରତି ନାରା ଥିଲା, ଗରିବୀ ହଟାଅ, ଗରିବୀ ହଟାଅ ହଟାଅ। 47 ମସିହାରୁ ଦେଶ ସ୍ୱାଧୀନ ହେବା ପରଠାରୁ ଓଡ଼ିଶାରୁ ଗରିବୀ ହଟେଇବାର ଯେଉଁ ନାରା, ସେ ନାରା ଅଭିକା ପର୍ଯ୍ୟନ୍ତ ଚାଲିଥିଲା। ଏବେଠାରୁ ଗୋଟେ ନୂତନ ନାରା ସୃଷ୍ଟି ହେଲା, ବେକାର। ବେକାରୀ ନାରା ବର୍ତ୍ତମାନ ଗରିବୀ ନାରାକୁ କେଉଁଠି ନା କେଉଁଠି ଚାପି ଦେବାକୁ ଉଦ୍ୟମ କରୁଛି। ବର୍ତ୍ତମାନ ଯଦି ସମଗ୍ର ଓଡ଼ିଶାର ଗରିବ କଥା ଚିନ୍ତା କରିବା, ଏବେ ବି 70 ଲକ୍ଷ ପରିବାର ପୁରା ଯେଉଁ ଗରିବ କହନ୍ତି, ଟିପିକାଲ ଗରିବ, ନିଚ୍ଛ ଗରିବ, ଯେଉଁ ପୁରା ଦାରିଦ୍ର୍ୟ କଷାଘାତରେ ସେମାନେ କଷି ହେଉଛନ୍ତି, ଏ 70 ଲକ୍ଷ ପରିବାର ବର୍ତ୍ତମାନ ଓଡ଼ିଶାରେ ଗରିବର ଦାରିଦ୍ର୍ୟ କଷାଘାତରେ କଷି ହେଉଛନ୍ତି। ଯଦି ଆମେ ବେକାରୀ କଥା କହିବା, ଗରିବ ହଟାଅ ହଟାଅ, 70 ବର୍ଷ ବିତିଗଲା। ରାଜନୈତିକ ଦଳମାନେ ସେଇ ନାରା ଦେଇ, ଯେ ରାଜନୈତିକ ଦଳ କଥା ଆମେ କହିବା ନାହିଁ, ଗୋଟିଏ ଦୁଇଟି ରାଜନୈତିକ ଦଳ କି 5-10ଟି ରାଜନୈତିକ ଦଳ କଥା କହିବା ନାହିଁ, ଯେଉଁମାନେ ଆଜିକା ଡେଟ୍ରେ ଆମକୁ ଶାସନ କରିସାରିଛନ୍ତି ସେଇ ଦଳ କଥା କହିବା, ଯେଉଁମାନେ ଗରିବୀ ହଟାଅ ହଟାଅ ବୋଲି ନାରା ନେଇ 70 ବର୍ଷ ଆମକୁ ଶାସନ କଲେ, ନା ଗରିବୀ ହଟିଲା ନା ଗରିବୀ ହଟିବ ଓଡ଼ିଶାରେ, ନା ଗରିବୀ ହଟିଲା ନା ଗରିବୀ ହଟିବ। ଯଦି ଆମେ ଏଇ 20 ବର୍ଷ କଥା ଚିନ୍ତା କରିବା, ବିଶେଷ କରି ନବୀନ ବାବୁଙ୍କ ଶାସନ ସମୟରେ, ସେଇ ଗରିବୀ ହଟାଅ ନାରା ଥିଲା, ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି, ବର୍ତ୍ତମାନ ବେକାର ହଟାଅ। ଆଜିକା ଦିନରେ ଯଦି ଚିନ୍ତା କରିବା, ଓଡ଼ିଶାର ଯୁବକମାନେ ଦୁଇଟି ଜାଗା, ଭାରତ ଆମ ଦେଶର ଦୁଇଟି ଜାଗାକୁ ବାଛିଛନ୍ତି ସେମାନଙ୍କ କର୍ମମୟ ଜୀବନ ପାଇଁ। ଗୋଟିଏ ହେଲା ସୁରାଟ, ଯେଉଁଠି ସୂତା କଳରେ କାମ କରନ୍ତି, ଆଉ ଗୋଟିଏ ହେଲା ଆନ୍ଧ୍ରାର ଇଟାଭାଟି। ଆନ୍ଧ୍ରା ଇଟାଭାଟି ସାଙ୍ଗକୁ ସୁରାଟର ସୂତା କଳ। ଓଡ଼ିଶାର ଗରିବୀ ହଟାଅ କି ବେକାରୀ ହଟାଅ କଥା ଆସିଲେ ସମସ୍ତଙ୍କ ମନକୁ ଏଇ କଥାଟା ହିଁ ଚାଲି ଆସେ, ସୁରାଟ ଯିବା ନହେଲେ ଆନ୍ଧ୍ରା ଯିବା। ଆନ୍ଧ୍ରା ଗଲେ ଇଟାଭାଟିରେ କାମ କରିବା, ସୁରାଟ ଗଲେ ସୂତା କଳରେ କାମ କରିବା। ଯେଉଁ ଆନ୍ଧ୍ରା ଇଟାଭାଟିରେ ଫସି ଅନେକ ଦିନ ଅନେକ ସମୟରେ ଅନେକ ଲୋକ କାହାର ଜୀବନ ଜୀବିକା ପାଇଁ, ପେଟ ପାଟଣା ପାଇଁ ଆନ୍ଧ୍ରା ଇଟାଭାଟି ଯାଆନ୍ତି, ଯେଉଁଠୁ ସେମାନଙ୍କର ମର ଶରୀର ଫେରେ, କାହାର ଅକର୍ମଣ୍ୟ ହୋଇଯାଆନ୍ତି, ଅକଥନୀୟ ନିର୍ଯାତନାର ଶିକାର ହୁଅନ୍ତି, ବିଭିନ୍ନ ସମୟରେ ସେମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ମଧ୍ୟ ଆନ୍ଧ୍ର ଇଟାଭାଟି ମାଲିକମାନେ ଦିଅନ୍ତି। ବିଭିନ୍ନ ସମୟରେ ଦେଖାଯାଏ ଅନେକ ପଣବନ୍ଦୀ ଭଳିଆ ସେମାନଙ୍କୁ ବନ୍ଦୀ କରି ରଖନ୍ତି, ଅନେକ ସମୟରେ ସେମାନଙ୍କୁ ମାଡ଼ ଗାଳି ମଧ୍ୟ ଦିଆଯାଏ, ଅନେକ ସମୟରେ ସରକାର ସେମାନଙ୍କୁ ଇନଭଲ୍ଭମେଣ୍ଟ ହେଇ ସରକାର ସେମାନଙ୍କୁ ଉଦ୍ଧାର କରନ୍ତି, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ଯଦି ଆମେ ସୁରାଟ କଥା କହିବା, ସୁରାଟରୁ ମଧ୍ୟ ଆମେ ଲାଭବାନ ହେଉଛେ, ଲାଭବାନ ହେଉନି ବୋଲି ନୁହଁ, ଗଞ୍ଜାମ ଜିଲ୍ଲାର ଯଦି କଥା କହିବା, ବିଶେଷ କରି ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ସୁରାଟରେ ଯାଇ କାମ କରୁଛନ୍ତି, ଏବଂ ଗଞ୍ଜାମ ଜିଲ୍ଲାର ଅର୍ଥନୈତିକ ପରିସ୍ଥିତି ସୁରାଟର ଉପରେ ହିଁ ନିର୍ଭର କରୁଛି। ଯଦି ଆମେ ତା'ର ଅନ୍ୟ ଗୋଟେ ଦିଗ କଥା ଚିନ୍ତା କରିବା, ନେଗେଟିଭିଟି ହେଉଛି, ସୁରାଟ ଯିବା ଦ୍ୱାରା ପରିବାର ଛାଡ଼ିକି ଅନେକ ଦିନ ଧରି ସେମାନେ ବାହାରେ ରହିବା ଦ୍ୱାରା ମାରାତ୍ମକ ରୋଗ ଏଡ୍ସର ଶିକାର ହୋଇଛନ୍ତି। ଗରିବୀ ହଟେଇବା କଥା କୁହନ୍ତୁ କି ବେକାରୀ ହଟେଇବା କଥା କୁହନ୍ତୁ, ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କଥା ଆଲୋଚନା କରିବା, ସର୍ବାଧିକ ବେକାରୀ ସଂଖ୍ୟା ଏବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ମୁଖ୍ୟମନ୍ତ୍ରୀ ଯେଉଁ ହିଞ୍ଜିଳି ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ହେଉଛି ତାଙ୍କ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ ବେକାରୀ, ଯେଉଁ ବେକାରୀ ନିର୍ଭର କରୁଛନ୍ତି ଗୋଟିଏ ଆନ୍ଧ୍ର ଇଟାଭାଟି ଉପରେ, ଅନ୍ୟଟି ହେଲା ସୁରାଟର ସୂତାକଳ ଉପରେ, ଯେଉଁଠି ଯାଇକି କାମ କରୁଛନ୍ତି। ଆମେ କେବଳ ଏଇ ରାଜନୈତିକ ଦଳମାନଙ୍କର ନାରାଟା ଶୁଣୁଛେ, ସେ ନାରାଟା ହେଲା ଗରିବୀ ହଟାଅ, ଏବେ ନାରା ପରିବର୍ତ୍ତନ ହୋଇଛି ବେକାରୀ ହଟାଅ। ବେକାରୀ ହଟେଇବା ପାଇଁ ସରକାର 20 ବର୍ଷ ହେଲା ଯେଉଁ ଏକ୍ସରସାଇଜ୍ କରିଛନ୍ତି, ଯେଉଁଥିରେ ବର୍ତ୍ତମାନ ଏକ୍ସରସାଇଜ୍ର ଫଳଟା ଆସିଲା,
ନବୀନ ବାବୁ 20 ବର୍ଷ ଧରି ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁଭଳି ଢଙ୍ଗରେ ରାଜ୍ୟକୁ ଆଗେଇ ନେଇଛନ୍ତି, ସେଇ ଢଙ୍ଗ କଥା ଆଦି ଚିନ୍ତା କରିବା ଆମେ, ସେଇ ଢଙ୍ଗ ଅନୁସାରେ ନବୀନ ବାବୁ 20 ବର୍ଷ ଭିତରେ ବେକାରୀରେ ନମ୍ବର 1 କରେଇ ଦେଇଛନ୍ତି ଓଡ଼ିଶାକୁ। ଯେଉଁ କଥାକୁ ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ପ୍ରତି ସଦର ମହକୁମାରେ ବିଜେପି ଏହାକୁ ନେଇ ବେକାରୀ ନମ୍ବର 1 ଓଡ଼ିଶା ବୋଲି ନେଇ ସବୁ ସଦର ମହକୁମାରେ ଏଇ ଘଟଣାକୁ ନେଇ ବିକ୍ଷୋଭ କରିଛି। ଯଦି ବିକ୍ଷୋଭ କଥା ଛାଡ଼ି ଦିଅନ୍ତୁ, ରାଜନୀତିରୁ ଦୂରରେ ରହି ଯଦି ବେକାରୀ ଆଉ ଗରିବ କଥା ଆମେ ଚିନ୍ତା କରିବା, ଗରିବ ଆଉ ବେକାରୀ ହଟାଇବା ପାଇଁ ଓଡ଼ିଶାକୁ ସବୁବେଳେ କୁହାଯାଏ ଦରିଦ୍ରତମ ଗରିବ ରାଜ୍ୟ, ଦରିଦ୍ର ରାଜ୍ୟ। କିନ୍ତୁ ମୁଁ ଏଇଠି ରୋକ ଦେବାକୁ ଚାହିଁବି, ଓଡ଼ିଶା ବାବଦରେ କିଛି କହିବାକୁ ଚାହିଁବି। ଓଡ଼ିଶା ଗରିବ କି ଧନୀ ବିଚାର ଆପଣ କରିବେ। ବ୍ଲାକ୍ରୋଜ୍ ଜାହାଜ ବୁଡ଼ିଲା ପରେ ଲୋକ ଜାଣିଲେ ଜଳପଥରେ ବେଆଇନର ଖଣିଜ ଚୋରି ହୋଇଯାଇଛି, ବେଆଇନ ଖଣିଜ ବେଆଇନ ଜାହାଜରେ ଚୋରି ହୋଇକି ଯାଇଛି। ଏଇଭଳି କେତେ ଜାହାଜ ଯାଇଛି ତାର ହିସାବ ନାହିଁ। ଖଣି ଦୁର୍ନୀତି ପୃଥିବୀର ସବୁ ଦୁର୍ନୀତି ଠାରୁ ଗୋଟେ ବଡ଼ ଦୁର୍ନୀତି, ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି। ଯଦି ଆମେ ଖଣି ଦୁର୍ନୀତିକି ଗୋଟେ ପାର୍ଟ ନେବା, ପୁଣି ଆଉ ଗୋଟେ ପାର୍ଟ ଚିନ୍ତା କରିବା, ସେଇଟା ହେଲା ଚିଟ୍ଫଣ୍ଡ ଦୁର୍ନୀତି। ଚିଟ୍ଫଣ୍ଡ ଦୁର୍ନୀତି ବୋଧହୁଏ ପୃଥିବୀର ସର୍ବଶ୍ରେଷ୍ଠ ଦୁର୍ନୀତି, ଯେଉଁ ଦୁର୍ନୀତିରେ 10 ଲକ୍ଷ ଲୋକ ଆଫେକ୍ଟେଡ଼ ହେଇଛନ୍ତି। ସରକାର କହିଥିଲେ ସେମାନଙ୍କର କର୍ପସ ଫଣ୍ଡ ଗଠନ ହେଇଥିଲା, ଯେଉଁମାନେ ଜମା କାରୀ ସେମାନଙ୍କ ପଇସା ଫେରସ୍ତ କରିବେ, କିନ୍ତୁ ନା ଖଣି ଚୋରରେ ବର୍ତ୍ତମାନ ଚୋରି ମାମଲାରେ କୌଣସି ଅପରାଧୀ ଜେଲରେ ଅଛି। ଚିଟ୍ଫଣ୍ଡ କଥା ବି କହିବା, ହାତ ଗଣତି ଜଣେ 2 ଜଣ ଛାଡ଼ିଦେଲେ, ଚିଟ୍ଫଣ୍ଡ ଚୋରି ଅନେକ ସଂସ୍ଥା କରିଛନ୍ତି। ଯଦି ବା 40-45ଟି ସଂସ୍ଥାର ତଦନ୍ତ ଭାର CBI ନେଇଛି, ପାଖାପାଖି 150 କମ୍ପାନୀ ଏଥିରେ ସମ୍ପୃକ୍ତ ଅଛନ୍ତି ସିଧାସଳଖ ଭାବରେ। 200-300 କମ୍ପାନୀ ଏ କାରବାର କରିଛନ୍ତି, ଯାହାର କେତେ କମ୍ପାନୀ କାରବାର କରିଛନ୍ତି, କେତେ କମ୍ପାନୀ ଚିଟ୍ଫଣ୍ଡ କାରବାର କରିଛନ୍ତି, କେତେ କମ୍ପାନୀ ପଞ୍ଜୀକୃତ ହୋଇଛନ୍ତି, କେତେ କମ୍ପାନୀ ପଞ୍ଜୀକୃତ ହୋଇନାହାନ୍ତି, କେଉଁ ଭଳି ଭାବରେ ପଞ୍ଜୀକୃତ ହୋଇଛନ୍ତି, କିଏ ସୋସାଇଟି ରେଜିଷ୍ଟ୍ରେସନ କରିଛନ୍ତି, କିଏ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିଛନ୍ତି, କିଏ କମ୍ପାନୀ ରେଜିଷ୍ଟ୍ରେସନ କରିଛନ୍ତି, କିଏ କୋଅପରେଟିଭ ରେଜିଷ୍ଟ୍ରେସନ କରିଛନ୍ତି, କ'ଣ କରିଛନ୍ତି, ତାର ହିସାବ ସରକାରଙ୍କ ପାଖରେ ଏବେ ବି ନାହିଁ। ଇଏ ଗଲା ଯୋଡ଼ିଏ ଦୁର୍ନୀତି, ଗୋଟିଏ ଖଣି ଦୁର୍ନୀତି, ଗୋଟିଏ ଚିଟ୍ଫଣ୍ଡ ଦୁର୍ନୀତି। ସେହିଭଳି ଭାବରେ ଜମି ଦୁର୍ନୀତି ହେଇଛି, ଖାଲି ରାଜଧାନୀ ଭୁବନେଶ୍ୱରରେ ଜମି ଦୁର୍ନୀତି ନୁହଁ, ପ୍ରତି ଗାଁ ଗହଳିରେ, ପ୍ରତି ଜାଗାରେ, ପ୍ରତି ପଡ଼ାରେ ଜମି ଦୁର୍ନୀତି ହେଇଛି। ଯେତେ ସରକାରୀ ଜମି ଥିଲା, ଯେତେ ଗୋଚର ଜମି ଥିଲା, ସବୁ ଅନାବାଦୀ ଜମି ଥିଲା, ପାହାଡ଼ ଜମି ଥିଲା, ଜଙ୍ଗଲ ଜମି ଥିଲା, ସବୁକୁ ସେଇ ବାହୁବଳୀମାନେ, ଯେଉଁ ବାହୁବଳୀମାନେ ଏଇ ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ବାହୁବଳୀମାନେ ଏଇ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ବାହୁବଳୀମାନେ ମଧ୍ୟ, ସେହି ବାହୁବଳୀମାନେ ମଧ୍ୟ ଏଇ ଖଣି ପାଣିଠାରୁ ଆରମ୍ଭ କରି PC କାରବାର ସବୁଥିରେ ସମ୍ପୃକ୍ତ ଅଛନ୍ତି। ଯଦି ଜମି ଦୁର୍ନୀତି କଥା କହିବା, ଜମି ଦୁର୍ନୀତି ବୋଧହୁଏ ଯେତିକି ଜମି ଦୁର୍ନୀତି ହେଇଛି, ଜମି ଦୁର୍ନୀତିର ଅର୍ଥ ଯଦି ଓଡ଼ିଶାକୁ ଫେରିଆସେ, ଯେଉଁ ବ୍ଲାକ୍ ମନି କଥା କୁହାଯାଉଛି, ସ୍ୱିସ୍ ବ୍ୟାଙ୍କରେ ଅଛି କଳାଧନ, ସେଇଭଳି ଧନ ହେଇଯିବ। ବ୍ଲାକ୍ ମନି ଆସିଲେ ଭାରତର ଯେଭଳି ଭାବରେ ଭାଗ୍ୟ ପରିବର୍ତ୍ତନ ହୋଇଯାଇପାରିବ, ସେହିଭଳି ଭାବରେ ମୁଁ ମୋ ମତରେ କହିବାକୁ ଚାହିଁବି, ଖଣି, ଚିଟ୍ଫଣ୍ଡ ଆଉ ଜମି ଦୁର୍ନୀତିର ଅର୍ଥ ଯଦି ଓଡ଼ିଶାକୁ ସତ୍ ପଇସାଟା, ଅସତ୍ ପଇସାଟା ଛାଡ଼ି, ସତ୍ ପଇସାଟା ଯଦି ଯେତିକି ଓଡ଼ିଶାର ପାଇବାର ହକ୍ ସେତିକି ଯଦି ଓଡ଼ିଶାକୁ ମଧ୍ୟ ପଳେଇ ଆସେ, ତାହେଲେ ଓଡ଼ିଶାର ଭାଗ୍ୟ ବି ପରିବର୍ତ୍ତନ ହୋଇଯିବ। କିନ୍ତୁ ସରକାର ଦକ୍ଷତା ବିକାଶ କରିବା ଦିଗରେ ଦକ୍ଷତା ଏମ୍ପ୍ଲୟମେଣ୍ଟ ମିଶନ ଗୋଟେ ଷ୍ଟାର୍ଟ କଲେ, ସେ ବାବଦରେ ମଧ୍ୟ 62 କୋଟି ଟଙ୍କା ଖର୍ଚ୍ଚ କଲେ, 1 ଲକ୍ଷ ଯୁବକଙ୍କୁ ଆତ୍ମନିଯୁକ୍ତିର କୌଶଳ ଶିଖାଇଲେ, ମାତ୍ର 21,681 ଜଣ ଆତ୍ମନିଯୁକ୍ତି ପାଇଲେ। ଯଦି ଆମେ ପରସେଣ୍ଟେଜ୍ ଦେଖିବା, 21% 62 କୋଟି ଟଙ୍କା ଖର୍ଚ୍ଚ କଲେ, 20% ଏମ୍ପ୍ଲୟମେଣ୍ଟ ରେଜଲ୍ଟ ପାଇଲେ। ଯଦି ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଥିଲା, ଆଗରୁ ଥିଲା, ଏବେ ବି ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେଥିରେ ପଞ୍ଜୀକୃତ କଥା ଯଦି ଆମେ ଚିନ୍ତା କରିବା, 10 ବର୍ଷ ଭିତରେ 22,57,000 ବେକାର ଯୁବକ ଯୁବତୀ ଚାକିରି ଆଶାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି। ତା'ର କିନ୍ତୁ 1%, ଗୋଟେ ମାତ୍ର ପ୍ରତିଶତ
ଲୋକ ଚାକିରି ପାଇଛନ୍ତି। ଯଦି ଆମେ ସଂଖ୍ୟାରେ କହିବା, ମାତ୍ର 26,450 ଜଣଙ୍କୁ ନିଯୁକ୍ତି ମିଳିଛି, ଯେଉଁ ଜାଗାରେ 22,57,000 ଯୁବକ ଯୁବତୀ ନିଯୁକ୍ତି ପାଇବା ଆଶାରେ ସରକାରୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ରେଜିଷ୍ଟ୍ରେସନ କରିଛନ୍ତି, ତା'ର ମାତ୍ର 1% ନିଯୁକ୍ତି ପାଉଛନ୍ତି। ନିଯୁକ୍ତି କ୍ଷେତ୍ରରେ ବ୍ୟାପକ କରିବା ପାଇଁ ସରକାର ବି ଗୋଟେ ପଦକ୍ଷେପ ନେଇଛନ୍ତି, ନିଯୁକ୍ତି ମେଳା, ନିଯୁକ୍ତି ପ୍ରତି ଜିଲ୍ଲାରେ ନିଯୁକ୍ତି ମେଳା ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଯେଉଁ ଜିଲ୍ଲା ସ୍ତରରେ ନିଯୁକ୍ତି ମେଳା ସବୁ ସୃଷ୍ଟି କରିଛନ୍ତି, ଏହାଦ୍ୱାରା ଅନେକ ଯୁବକ ଯୁବତୀ ଆଶାବାଦୀ ହୋଇ ଆସନ୍ତି ଏବଂ ନିଯୁକ୍ତି ମେଳାରେ ଭାଗ ନିଅନ୍ତି। ସରକାର ସେମାନଙ୍କ ଠାରୁ ଏ ନିଯୁକ୍ତି ମେଳା ବାବଦରେ କିଛି ଚାନ୍ଦା ବି ନିଅନ୍ତି, ଆଉ ଅଭିଯୋଗ ବି ହୁଏ, ଡୁପ୍ଲିକେଟ୍ ଆପଏଣ୍ଟମେଣ୍ଟ ଲେଟର ମିଳେ ଏବଂ ସରକାର ସେଇ ଚାନ୍ଦା ନେଇ ଚମ୍ପଟ ମାରନ୍ତି ଏବଂ ତା'ର ସୁଫଳ କାହିଁ କେବେ ଦେଖାଯାଇନି। ଦ୍ୱିତୀୟ କଥାଟି ହେଲା, ଯଦି ଆମେ ଚିନ୍ତା କରିବା ଓଡ଼ିଶାର ସାମଗ୍ରିକ ଭାବରେ ଖଣିଜ ଅଛି, ଅନେକ ପ୍ରାକୃତିକ ସମ୍ପଦରେ ଭରପୁର ଅଛି, ଓଡ଼ିଶା ଗରିବ ନୁହଁ, କେବଳ ରାଜନୈତିକ ଦଳମାନଙ୍କର ନାରାରେ ଓଡ଼ିଶା ଗରିବ ପାଲଟି ଯାଇଛି, କେବଳ ନାରାରେ ହିଁ ପାଲଟିଛି। ଯେଉଁ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ଉତ୍ସ ଓଡ଼ିଶାରେ ଭରପୁର ହୋଇ ରହିଛି, ତା'ର ସୁବିନିଯୋଗ କରିବା ଦିଗରେ ସରକାର କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। ଯଦି ସେ କଥାଟିକୁ ମଧ୍ୟ ଛାଡ଼ିଦେବା, ଯେତେ ସବୁ କାରଖାନା ଅଛି, ଇଣ୍ଡଷ୍ଟ୍ରି ଅଛି, ଛୋଟ ହେଉ ବଡ଼ ହେଉ, ନିଯୁକ୍ତି 2009 ଶିଳ୍ପ ନୀତି ଅନୁସାରେ ଯେଉଁମାନେ ସ୍କିଲ୍ଡ ଲେବରଙ୍କୁ 60% ଗୋଟେ କାରଖାନା ନେବା କଥା, ସ୍ଥାନୀୟ ଯୁବକ ଯୁବତୀଙ୍କୁ ପ୍ରାଧାନ୍ୟ ଦେଇ 60% ପିଲାଙ୍କୁ ନିଯୁକ୍ତି ଦେବା କଥା। ଅନ୍ସ୍କିଲ୍ଡ ଯେଉଁମାନେ ସ୍କିଲ୍ଡ ନୁହନ୍ତି, ଲେବର କ୍ଲାସ୍ 4 ଏଇ ଟାଇପ୍ର ଯେଉଁମାନେ କୁଶଳୀ ଶ୍ରମିକ ଶ୍ରେଣୀର କୁଶଳୀ ନୁହଁ, ଅଣକୁଶଳୀ, ସେମାନଙ୍କ କ୍ଷେତ୍ରରେ 30% ସ୍ଥାନୀୟ ଯୁବକଙ୍କୁ ଯୁବତୀଙ୍କୁ ପ୍ରାଧାନ୍ୟ ଦେବା ରିଜର୍ଭେସନ୍ର ସରକାରୀ ନିୟମ ରହିଛି, କିନ୍ତୁ ତାହା କେବେ ଦେଖାଯାଏ। କୌଣସି ପ୍ରାଇଭେଟ୍ କମ୍ପାନୀ କୁହନ୍ତୁ, କୌଣସି ଶିଳ୍ପ କୁହନ୍ତୁ, କୌଣସି ବଡ଼ କାରଖାନା କୁହନ୍ତୁ, ସ୍ଥାନୀୟ ଯୁବକ ଯୁବତୀଙ୍କୁ କେତେ ସଂଖ୍ୟାରେ ନିଯୁକ୍ତି ଦେଇଛନ୍ତି ତା'ର ମଧ୍ୟ ସଠିକ୍ ହିସାବ ମିଳେ ନା। ଅନେକ ସମୟରେ ଅନେକ କାରଖାନା ଆଗରେ ଏପରିକି ପବ୍ଲିକ୍ ସେକ୍ଟର ୟୁନିଟ୍, କେନ୍ଦ୍ର ସରକାରଙ୍କର ହେଉ କି ରାଜ୍ୟ ସରକାରଙ୍କ ହେଉ, ପବ୍ଲିକ୍ ସେକ୍ଟର ୟୁନିଟ୍ ଆଗରେ ମଧ୍ୟ ଦେଖିବାକୁ ମିଳେ, ନିଯୁକ୍ତି ଦିଅ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଟାଳଟୁଳ ନୀତି ପ୍ରତି କମ୍ପାନୀମାନେ ନିଅନ୍ତି। କୌଣସି ଯେଉଁ ଠୋସ୍ ଭାବରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଏତିକି ପରସେଣ୍ଟେଜ୍ ଦିଆଗଲା, ଏତିକି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି, ତା'ର କୌଣସି ଠୋସ୍ ଖବର ନଥାଏ, କୌଣସି କମ୍ପାନୀ କରନ୍ତି ନାହିଁ କି ତା'ର କୌଣସି ଖବର ସରକାରଙ୍କ ପାଖରେ ବି ନଥାଏ। କେବଳ ସରକାର ଯଦି କହିବେ, ଗୋଟେ ଦିଗରେ କହୁଛନ୍ତି କୃଷିରେ ଅଭିବୃଦ୍ଧି ବଢ଼ିଛି, ଶିଳ୍ପରେ ଅଭିବୃଦ୍ଧି ବଢ଼ିଛି, ରାଜ୍ୟରେ ଅଭିବୃଦ୍ଧି ଘଟୁଛି, ଗୋଟେ ପଟେ ଅଭିବୃଦ୍ଧି ଘଟୁଛି ମାନେ ଗରିବୀ କମିବା କଥା, ଏବେ 70 ଲକ୍ଷ ପରିବାର, ଗୋଟେ ପଟେ ଅଭିବୃଦ୍ଧି ହେଉଛି ତ ବେକାରୀ କମିବା କଥା, ବେକାରୀର ନମ୍ବର 1, ତାହେଲେ ଅଭିବୃଦ୍ଧି ହେଉଛି ନା ହେଉନାହିଁ? ଗୋଟେ ପଟେ ଆପଣଙ୍କର ଚାଷ ଜମିରେ ଚାଷ ହେଉନାହିଁ, ଗାଁ ଗହଳି ପ୍ରତି ଜାଗାକୁ ଯିବେ, ଯେଉଁଦିନଠାରୁ ଆଲୋଚନା ହେଉଛି, ଯେଉଁଦିନଠାରୁ ଟଙ୍କିକିଆ ଚାଉଳ ପ୍ରଚଳନ ହେଲା, ସେହିଦିନଠାରୁ ଚାଷ ଚୁଲିକି ଗଲା। ଚାଷ ଗାଁ ଗହଳିରେ କେହି କରିବା ପାଇଁ ଇଚ୍ଛୁକ ନୁହନ୍ତି, ତା'ର ଏକମାତ୍ର କାରଣ ହେଲା ବିକ୍ରି ଭଟ୍ଟାର ଅଭାବ, ଆଉ ଗୋଟିଏ କାରଣ ହେଲା ଜଳସେଚନର ଅଭାବ, ବିଭିନ୍ନ ସମସ୍ୟା ଯୋଗୁଁ ଚାଷଟି ଆଗେଇ ପାରୁନାହିଁ, କିନ୍ତୁ କାଗଜ କଲମରେ ଚାଷରେ ଅଭିବୃଦ୍ଧି ଘଟୁଛି, ଚାଷରେ ଦ୍ୱିଗୁଣିତ ହୋଇଯାଉଛି ଅଭିବୃଦ୍ଧି। ଯଦି ଚାଷରେ ଅଭିବୃଦ୍ଧି ଘଟୁଛି, ଗରିବ ଚାଷୀଙ୍କ ସଂଖ୍ୟା କମିଯିବା କଥା କମୁନାହିଁ, ଯେଉଁଟା ଆଶ୍ଚର୍ଯ୍ୟ ଲାଗେ, ଗୋଟେ ପଟେ ଅଭିବୃଦ୍ଧି ହେଉଛି, ଅନ୍ୟପଟେ ଗରିବ କମୁନାହିଁ, ତା ମାନେ ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ଫାଙ୍କ ସରକାର ହୁଏତ ନିଜକୁ ଆଗକୁ ବଢ଼େଇବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ, ଭୋଟ ପାଇଁ ଏସବୁ ଟାଇପ୍ର ମିଛ କହିପାରୁଥାନ୍ତି, କିମ୍ବା ଏସବୁ କରିନାହାନ୍ତି, କେବଳ ବିନା କାଗଜପତ୍ରରେ କେବଳ ଏଗୁଡ଼ା ସବୁ ଦେଖାଯାଉଛି। ଯଦି ବା କୁହାଯାଏ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ ତଦର୍ଥେ କୃଷି କର୍ମଣା ତଦର୍ଥେ ରାଜସେବକ, ତ ବାଣିଜ୍ୟ ଆମର ନାହିଁ, ବାଣିଜ୍ୟ କାରବାର କୃଷି କଥା କୁହନ୍ତୁ କି ଅନ୍ୟ କଥା କୁହନ୍ତୁ, ସଠିକ୍ ଭାବରେ ଯଦି ଗୋଟେ କୃଷକ ଠାରୁ ବିକ୍ରି ଭଟ୍ଟା ଠାରୁ ତା ଧାନ ଚାଷ କଲା କି ପନିପରିବା ଚାଷ କଲା କି ରବି ଫସଲ କଲା କେଉଁ ଫସଲ ଖରିଫ ଫସଲ କଲା, ତା'ଠୁ ଯଦି ସରକାର ସବୁ ଜିନିଷ କିଣି ନିଅନ୍ତେ, କୋଲ୍ଡ ଷ୍ଟୋର୍ର ସମସ୍ୟା ନଥାନ୍ତା, ଏ ସରକାର ନିଅନ୍ତେ ଏବଂ ତାକୁ ମିନିମମ୍ ପ୍ରାଇସ୍ ଯେଉଁ ତାକୁ ମିଳନ୍ତା, ନିଶ୍ଚିତ ଚାଷ ହୁଅନ୍ତା, ତାକୁ ଜଳସେଚନ ମିଳନ୍ତା, ତାକୁ ସାରର ଅଭାବୀ ବିକ୍ରି ହଟିଯାଆନ୍ତା,
ତାକୁ ସାର ମିଳନ୍ତା, ତାକୁ ବିହନ ମିଳନ୍ତା। କୃଷି ଉପକରଣ ଯେଉଁଭଳି ଭାବରେ ସରକାର ପ୍ରୋତ୍ସାହନ କରୁଛନ୍ତି, ସେମାନେ ପ୍ରୋତ୍ସାହନ ସହ ତାକୁ ମିଳିବାରେ ସହଜ ସାଧ୍ୟ ହୁଅନ୍ତା। ସରକାର କୃଷିରେ ସମସ୍ତ ସାମଗ୍ରୀରେ ସବସିଡ଼ି ଦେଉଛନ୍ତି, କିନ୍ତୁ ଅଭିବୃଦ୍ଧି ଘଟୁଛି ହେଲେ କୃଷକର ଗରିବୀ ହଟୁନାହିଁ। ପ୍ରାକ୍ଟିକାଲି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲା ଗରିବୀ ଗରିବୀ, ଏବେ ଗରିବୀ ପରେ ବେକାରୀ। ତ ଦେଖିବାର କଥା, ସରକାର ଗରିବୀଙ୍କ କଥା ଚିନ୍ତା କରୁଛନ୍ତି ନା ବେକାରୀଙ୍କ କଥା ଚିନ୍ତା କରୁଛନ୍ତି, ନା ଉଭୟ ଗରିବ ବେକାରୀଙ୍କ ପାଇଁ ସରକାର ଦାଉ ସାରୁଛନ୍ତି, ନା ସେମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ କିଛି ଯୋଜନା ହାତକୁ ନେଉଛନ୍ତି। ଆଜି ପାଇଁ ମୋ ମତ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର। Thank you.